ଦେଖନ୍ତୁ, ମୋତେ ଯଦି ପଚାରିବେ ଯେ ଗଣତନ୍ତ୍ର ଚାଲେ ବୁଝାମଣାରେ, ଗଣତନ୍ତ୍ର ଚାଲେ ସହାବସ୍ଥାନରେ, ଗଣତନ୍ତ୍ରରେ ଅନେକ ମତ ପାର୍ଥକ୍ୟ ହୁଏ, କିନ୍ତୁ ମତ ପାର୍ଥକ୍ୟ ସତ୍ତ୍ୱେ, ମତ ପାର୍ଥକ୍ୟ ତ ଗଣତନ୍ତ୍ରର ମୂଳତତ୍ଵ ହେଲା, କିନ୍ତୁ ମତ ପାର୍ଥକ୍ୟ ସତ୍ତ୍ୱେ ଆମକୁ ସମସ୍ତଙ୍କୁ ମିଳିତ ଭାବରେ କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ଏକ ପାର୍ଲାମେଣ୍ଟାରୀ ପରମ୍ପରା ରହିଛି, ସେ ପାର୍ଲାମେଣ୍ଟାରୀ ପରମ୍ପରାର ପରିସର ଭିତରେ, ପରିଧି ଭିତରେ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ପାର୍ଲାମେଣ୍ଟରେ ବିଭିନ୍ନ ଦଳର ପ୍ରତିନିଧି ରହୁଛନ୍ତି, ବିଭିନ୍ନ ଅଞ୍ଚଳର ପ୍ରତିନିଧି ରହୁଛନ୍ତି, ବିଭିନ୍ନ ରାଜ୍ୟର ପ୍ରତିନିଧି ରହୁଛନ୍ତି, ବିଭିନ୍ନ ମତାଦର୍ଶର ପ୍ରତିନିଧି ରହୁଛନ୍ତି, ମତବାଦର ପ୍ରତିନିଧି ରହୁଛନ୍ତି। ତେଣୁ ସ୍ୱାଭାବିକ କୌଣସି ବିଷୟରେ ଝଡ଼ପ ହେବାର, ମତଭେଦ ହେବାର ଏକ ସ୍ୱାଭାବିକ ପ୍ରକ୍ରିୟା, ଏଇଟା ଏଥିରେ ଅସ୍ୱାଭାବିକ କିଛି ନାହିଁ। କିନ୍ତୁ ସେ ସବୁ ଭିତରେ ବି ପାର୍ଲାମେଣ୍ଟାରୀ ପରମ୍ପରାକୁ ଆମକୁ ବଜାୟ ରଖିବାକୁ ପଡ଼ିବ। ତେଣୁ ମୋ ମତରେ ବୁଝାମଣା ଦ୍ୱାରା ଅନେକ କଥା ହୋଇପାରିବ। ତେଣୁ ଏଥିରେ କି ଜିଦିରେ ରହିବା ଉଚିତ ନୁହେଁ, ନା ସରକାର ଜିଦିରେ ରହିବାର ଉଚିତ, ନା ବିରୋଧୀ ଦଳ ଜିଦିରେ ରହିବାର ଉଚିତ। ଅନେକ କଥା ବୁଝାମଣା ଦ୍ୱାରା, ସହାବସ୍ଥାନ ଦ୍ୱାରା, ବିଚାର ଆଲୋଚନା ଦ୍ୱାରା ଆମେ ସମାଧାନ କରିପାରିବା। ନା ଦେଖନ୍ତୁ, ସେଥିରେ ମୋର କିଛି ମନ୍ତବ୍ୟ ଦେବାର ନାହିଁ, କାରଣ ମାନ୍ୟବର ଚେୟାରମ୍ୟାନଙ୍କର ଏଇଟା ନିଷ୍ପତ୍ତି, ଏବଂ ସେ ନିଷ୍ପତ୍ତି ନେବାର ରୁଲ୍ସ ଅଫ୍ ବିଜନେସ୍ ଅନୁସାରେ ମାନ୍ୟବର ଚେୟାରମ୍ୟାନଙ୍କର ଅଧିକାର ଅଛି। ତେଣୁ ଏ ସମ୍ପର୍କରେ କିଛି ମନ୍ତବ୍ୟ ଦେବା ମୋ ପାଇଁ ଠିକ୍ ହେବ ନାହିଁ। କିନ୍ତୁ ମୁଁ କେବଳ ଏତିକି କହିବି ଯେ ପାର୍ଲାମେଣ୍ଟ ଚାଲିବା ପାଇଁ ଅନେକ ଖର୍ଚ୍ଚ ହେଉଛି ରାଷ୍ଟ୍ରର, ଏବଂ ଲୋକେ ଅନେକ କଥା ଆମଠାରୁ ଆଶା କରୁଛନ୍ତି। ତେଣୁ ସେ ସବୁ ସମୟ, ସବୁ ଶକ୍ତିକୁ ଲୋକଙ୍କର ଇଚ୍ଛା ଓ ସ୍ୱପ୍ନ ଅନୁସାରେ ଆମେ ପୂରଣ କରିବାର ଦାୟିତ୍ୱ ଆମର ସମସ୍ତଙ୍କର।